ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବାୟୁସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଜାମ୍ମୁ କାଶ୍ମୀରର କଠୁଆ ଅଞ୍ଚଳରେ ଆଜି ସକାଳୁ ଭାରତୀୟ ବାୟୁସେନାର ଏକ ହେଲିକପ୍ଟର କ୍ରାସ୍ ହୋଇଛି। ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇ ରଣଜିତ ସାଗର ଡ୍ୟାମ୍ ରହିଛି ସେଇଠି ହିଁ ଖସି ପଡ଼ିଥିବା ସୂଚନା ରହିଛି। ଘଟଣାସ୍ଥଳରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦିନ ପ୍ରାୟ 10:20 ବାୟୁସେନାର ହେଲିକପ୍ଟର 254 ଆର୍ମି ସ୍କ୍ୱାଡ୍ରନ୍ ମାମୁନକାଣ୍ଟରୁ ଉଡ଼ାଣ ଭରିଥିଲା। ଡ୍ୟାମ୍ ଆଖପାଖ ଅଞ୍ଚଳରେ କମ୍ ଅଛି। ତାର ହେଲିକପ୍ଟରଟି ଚକର ମାରୁଥିଲା ବେଳେ ହଠାତ୍ ଏହା କ୍ରାସ୍ ହୋଇଯାଇଥିଲା। ଘଟଣାସ୍ଥଳରେ ବର୍ତ୍ତମାନ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ହେଲିକପ୍ଟରରେ ବର୍ତ୍ତମାନ କେତେ ଲୋକ ଥିଲେ, କ'ଣ କ୍ଷତି ହୋଇଛି ସେ ସମ୍ପର୍କରେ ଏଯାଏଁ କିଛି ସୂଚନା ମିଳିନାହିଁ। କାରଣ ଜାମ୍ମୁ କାଶ୍ମୀରର କଠୁଆ ଅଞ୍ଚଳରେ ଭାରତୀୟ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି, ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ତ ଯେହେତୁ ଡ୍ୟାମ୍ ଭିତରେ ଖସି ପଡ଼ିଛି, ନିଶ୍ଚିତ ଭାବରେ କିଛି ନା ଆଶା କରାଯାଉଛି। ତ କେତେ ଲୋକଙ୍କର କ'ଣ କ୍ଷତି ହୋଇଥିବ, କାରଣ କେତେ ଲୋକ ଥିଲେ ତାହା ଜଣାପଡ଼ିନାହିଁ। ଯେତେବେଳେ ବାୟୁସେନାର ଯେଉଁ 254 ଆର୍ମି ସ୍କ୍ୱାଡ୍ରନ୍ ମାମୁନ କ୍ୟାଣ୍ଟରୁ ଉଡ଼ାଣ ଭରିଥିଲା 10:20 ଘଟଣାସ୍ଥଳରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଜି ସକାଳେ ହିଁ ଏମିତିଆ ଦୁର୍ଘଟଣାଗ୍ରସ୍ତ ହୋଇଛି, ହେଲିକପ୍ଟରଟି କ୍ରାସ୍ ହୋଇଯାଇଛି। ହେଲିକପ୍ଟର ଦୁର୍ଘଟଣା ହୋଇ ରଞ୍ଜିତ ଯେଉଁ ସାଗର ଡ୍ୟାମ୍ରେ ଖସି ପଡ଼ିଥିବା ସୂଚନା ରହିଛି। ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ନିଶ୍ଚିତ ଭାବରେ ଆଶା କରାଯାଉଛି ସବୁ ଠିକ୍ଠାକ୍ ହେବ ବୋଲି। ତ ଆପଣମାନଙ୍କୁ କ'ଣ ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।